ନମସ୍କାର, ଓମ୍ ଦୀପା ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସମସ୍ତଙ୍କ ଅତି ପ୍ରିୟ ଅରୁଆ ଡାଲମା। ଆମ ଓଡ଼ିଆମାନଙ୍କ ଘରେ ଡାଲମା ହେଉଛି ସବୁଠୁ ପ୍ରିୟ। ଡାଲମା ଖାଇବାକୁ ଯେତିକି ଭଲ ଲାଗିଥାଏ, ଦେହ ପାଇଁ ମଧ୍ୟ ବହୁତ ହିତକର। ସମସ୍ତେ ଡାଲମା ବନାନ୍ତି। ମୁଁ ଆଜି କେମିତି ଡାଲମା ବନାଉଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ଡାଲମା ବନେଇବା ପାଇଁ ଏଠି ଆଳୁ ନେଇଯାଇଛି। ପ୍ରଥମେ ଆଳୁ ନେଇଯାଇଛି, କଖାରୁ ନେଇଯାଇଛି, ପୋଟଳ ନେଇଛି, ଗାଜର, ଝୁଡ଼ଙ୍ଗ, କାଙ୍କଣ, ଆଉ ଏଠି ସାରୁ ନେଇଯାଇଛି, ବିନ୍ସ ଆଉ ଗୋଟେ ସଜନା ଛୁଇଁ ନେଇଯାଇଛି। ଏଠି ଟମାଟୋ ବି ନେଇଯାଇଛି। ବାଇଗଣ ପାଣିରେ ପକେଇକି ରଖିଦେଇଛି। ପାଣିରେ ପକେଇବା ଦ୍ୱାରା ବାଇଗଣଟି କଳା ଦେଖାଯିବନି। ପ୍ରଥମେ ମୁଁ ଏହି ଡାଲମା ରେସିପି ପାଇଁ ମୁଁ ଗୋଟେ ଡାଲମା ମସଲା ବନେଇବା ପାଇଁ ଏବେ ସବୁ ଏହି ଗୋଟା ମସଲାକୁ ନେଇଯାଇଛି। ମୁଁ ଏବେ ଏଇ ଗୋଟା ମସଲାକୁ ସବୁ ଭାଜିକି ନେଇଯାଉଛି। ଏବେ ଏଇ ଗୋଟା ମସଲାଟି ମୁଁ ଭାଜି ନେଇଛି। ଏବେ ଥଣ୍ଡା ହେବାକୁ କିଛି ସମୟ ଛାଡ଼ି ଦେଉଛି। ଏବେ ଡାଲମା ପ୍ରସ୍ତୁତ କରିବା ପାଇଁ ଗୋଟେ ପ୍ରେସର କୁକର ନେଇଯାଇଛି। ଆପଣ ଚାହିଁଲେ ହାଣ୍ଡିରେ କି ଡିସ୍କରେ ବି ବନେଇ ପାରିବେ। ହାଣ୍ଡିରେ କି ଡିସ୍କରେ ବନେଇଲେ ଭଲ ବି ଟେଷ୍ଟ ବି ହୋଇଥାଏ। ମୁଁ ଟିକେ ଶୀଘ୍ର ବନେଇବା ପାଇଁ ପ୍ରେସର କୁକର ନେଇଯାଇଛି। ଏଠି ମୁଁ ଏବେ କିଛି ତେଲ ଆଡ଼୍ କରିଦେଉଛି। ତେଲ ଗରମ ହେଇଗଲା ପରେ ମୁଁ ପ୍ରଥମେ ଆଳୁ ଦେଇଦେଉଛି। ଆଳୁ, ସାରୁ ପକେଇ ଦେଉଛି। ସାରୁକୁ ମଧ୍ୟ ଆଡ଼୍ କରିଦେଉଛି। ଗାଜରକୁ ବି ଆଡ଼୍ କରି ମୁଁ ଏ ପରିବାକୁ ଟିକେ ଭଲସେ କଷି ନେଉଛି। ଏବେ ଏଇ ସବୁ ପରିବା କଷି ହେଇଗଲା ପରେ କାଙ୍କଣ, ଝୁଡ଼ଙ୍ଗ, ପୋଟଳ ଏସବୁ ପରିବାକୁ ଦେଇଦେଉଛି। ସଜନା ଛୁଇଁକି ବି ଏବେ ପକେଇ ଦଉଛି। ଆମେ ଯଦି ହାଣ୍ଡିରେ ବନେଇଥାନ୍ତେ, ସେଇଟାକୁ ଡାଲମା ଫୁଟିଲା ବେଳେ ମଝିରେ ଟିକେ ପକେଇ ଦେଇଥାନ୍ତେ। ଯେହେତୁ ପ୍ରେସର କୁକରରେ ବନେଇ ଦଉଛି, ଏକା ବେଳକେ ସବୁ ପରିବା ଆଡ୍ କରିଦେଇକି ତାକୁ ଟିକେ ଭଲ ଭାବେ କଷି ନଉଛି। ହରଡ଼ ଡାଲି ଗୋଟେ ଗିନା ନେଇଛି, ଡାଲି ଗୋଟେ ଗିନା ନେଇଯାଇଛି। ମୁଁ ଏଠି ଭିଜେଇ ରଖିଥିବା ବୁଟ ଡାଲିକି ଗୋଟେ ଗିନା ଆଡ୍ କରିଦଉଛି। ମୁଁ ଏଠି ପାଣି ଆଡ୍ କରି ଡାଲିଟିକୁ ସବୁ ଧୋଇ ନଉଛି। ପରିବା ସବୁ କଷି ହେଇଯାଇଛି। ଦେଖନ୍ତୁ, ସବୁତକ ପରିବାକୁ ଏମିତି କଷି ନେଇଯାଇଛି। ଏଥିରେ ସବୁତକ ଡାଲିକି ଆଡ୍ କରିଦଉଛି। ଏବେ ଗୋଟେ ଚାମଚ ହଳଦୀ ଆଡ୍ କରିଦଉଛି। ଲୁଣ 1.5 ଚାମଚ ଆଡ୍ କରିଦଉଛି। ଚିଲି ପାଉଡର ହାଫ୍ ସ୍ପୁନ୍ add କରିଦଉଛି। କଞ୍ଚା ଲଙ୍କା ଅଦା ଛେଚିକି ରଖିଥିଲି, ତାକୁ ଏବେ ଆଡ୍ କରିଦଉଛି। ତାକୁ ଏବେ ଗୋଳେଇ ନେବା। ଏବେ କାଟିକି ରଖିଥିବା ବାଇଗଣକୁ ଆଡ୍ କରିଦଉଛି। ଟମାଟୋକୁ ବି ଆଡ୍ କରିଦଉଛି। ଏବେ ଟିକେ ସବୁ ଗୋଳେଇ ନେବା। ଏବେ ମୁଁ ଏଥିରେ ହେଙ୍ଗୁ ଟିକେ ଆଡ୍ କରିଦଉଛି। ଦେଖନ୍ତୁ, ଏଥିରେ ଏବେ ମୁଁ ନଡ଼ିଆକୁ ଆଡ୍ କରିଦଉଛି। ଏବେ ମୁଁ ଡାଲମା ପାଉଡରକୁ ଆଡ୍ କରିନେଉଛି। ଏଥିରେ 2 ଗ୍ଲାସ ପାଣି ଦେଇଦେଉଛି। ଆପଣ ବି ପରିବା କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଦେଖନ୍ତୁ, ଏବେ ମୁଁ ପାଣି ଦେଇ ସାରିଲା ପରେ ପ୍ରେସର କୁକରଟି ବନ୍ଦ କରିଦେଉଛି। ହାଇ ଫ୍ଲେମ୍ରେ ଗ୍ୟାସକୁ ରଖି 2ଟି ହୁଇସିଲ୍ ମାରିବାକୁ ଛାଡ଼ି ଦେଉଛି। ଏବେ ଆମର 2ଟା ସିଟି ଦେଇ ସାରିଲା ପରେ ଚାଲନ୍ତୁ ପ୍ରେସର କୁକରଟା ଟିକେ ଖୋଲିଦେବା। ସବୁ ଏୟାରକୁ ଏମିତି ବାହାର କରିଦେବେ। ପ୍ରେସର କୁକର ଖୋଲିନେବା। ଦେଖନ୍ତୁ, ଆମର ପରିବା ସବୁ କେମିତି ଗୋଟା ଗୋଟା ହେଇ ମଧ୍ୟ ଅଛି। ସବୁ ପରିବା, ଡାଲି ସବୁ ମେଲ୍ଟ ବି କରିନି। କରିନେବା ଗୋଟେ ତଡ଼କା ମାରିବା ପାଇଁ। ଏବେ ତଡ଼କା ଲଗେଇବା ପାଇଁ ଏଥିରେ ଅଳ୍ପ ଟିକେ ଘିଅ ଆଡ୍ କରିଦେଉଛି ପ୍ରଥମେ। ଅଳ୍ପ ଟିକେ ତେଲ, ରିଫାଇନ ତେଲ ବି ଆଡ୍ କରିଦେଉଛି। ଏବେ ମୁଁ ଲଙ୍କା ପକେଇ ଦେଉଛି, ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଫ୍ରାଏ ହେଇଗଲା ପରେ ଏବେ ପଞ୍ଚୁ ଫୁଟଣକୁ ଦେଇଦେଉଛି। ଦେଖନ୍ତୁ, ଏବେ ଏଥିରେ କିଛି କସ୍ତୁରୀ ମେଥି ଆଡ୍ କରିଦେଉଛି। ମୁଁ ଏବେ ଏଥିରେ ଡାଲମାଟିକୁ ଢାଳି ଦେଉଛି। ମୁଁ ଏବେ ୟାକୁ ଘୋଡ଼େଇ ଦେଇଛି, ନହେଲେ ଛୁଙ୍କ ମାରିଲା ବେଳେ ତାର ବାସ୍ନାଟା ବାହାରି ଯାଇଥାନ୍ତା ସବୁ। ମୁଁ ଏଠି ବନେଇଥିବା ଡାଲମା ମସଲାକୁ ଦେଇଦେଉଛି, ଧନିଆ ପତ୍ର କିଛି ଦେଇଦେଉଛି। ଶେଷରେ ଅଳ୍ପ ଘିଅ ଆଡ୍ କରିଦେଉଛି। ପଛରେ ଘିଅ ଦେଲେ ବଢ଼ିଆ ବାସ୍ନା ବି ହୋଇଥାଏ। ଅତି ସହଜରେ ଶୀଘ୍ର ବି ବନେଇ ପାରିବେ। ଏବେ ଆମର ଏହି ଡାଲମାଟି ରେଡ଼ି ହେଇଯାଇଛି। ଦେଖନ୍ତୁ, ଆପଣମାନେ ଏହି ପ୍ରଣାଳୀରେ ଥରେ ଏହି ଡାଲମାକୁ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।